ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଡ଼ିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଓଏଭିଏସ୍ ଏକ୍ଜାମ୍ ଯେଉଁ 16-19 ତାରିଖ ପର୍ଯ୍ୟନ୍ତ ଅଛି, ତ ଏଇଟା ରହିଛି ଓଏଭିଏସ୍ର। ବେସିକାଲି ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଓଏଭିଏସ୍ର କମନ୍ ପେପର ଯେଉଁ 100 mark ସେକ୍ସନ୍ ଆଣ୍ଡ ଆପଣଙ୍କର ମେଥଡ୍ ପେପର 100 mark ସେକ୍ସନ୍ ଆମେ କମ୍ପ୍ଲିଟ୍ କଭର୍ କରାଉଛୁ। ତ ଆପଣ ଆମ ସହ ଯୋଡ଼ି ହେଇପାରିବେ କ୍ଲାସ୍ ପାଇଁ। କ୍ଲାସ୍ର ବହୁତ ମିନିମାଲ୍ ପ୍ରାଇସ୍ ରହିଛି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇ ବୁକ୍ର ସାମ୍ପଲ୍ କପି ଦେଖାଇବି। ଓକେ, ଆଣ୍ଡ ଇ ବୁକ୍ର ସାମ୍ପଲ୍ କପି PDF ଫର୍ମାଟ୍ରେ ଦେଖିବାକୁ ଚାହୁଁଥିଲେ, ଆପଣ ବି ଆମର ଟେଲିଗ୍ରାମ୍ରେ ଜଏନ୍ ହୋଇପାରିବେ, ଟେଲିଗ୍ରାମ୍ ଗ୍ରୁପ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ। ଆସନ୍ତାକାଲି ଆପଣଙ୍କର ସାମ୍ପଲ୍ର PDF କପି ଆଭେଲେବଲ୍ ହୋଇଯିବ। ଆଜି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ। ଫାର୍ଷ୍ଟଲି ଆପଣଙ୍କର ଓଏଭିଏସ୍ ଆପଣ ଜାଣିଛନ୍ତି, କମନ୍ ପେପର୍ ସେକ୍ସନ୍, ପ୍ରିନ୍ସିପାଲ୍ କୁହନ୍ତୁ, PGT କୁହନ୍ତୁ, TGT କୁହନ୍ତୁ, ସମସ୍ତ ପାଇଁ ସମାନ 100 mark। ସେଠି ଆପଣ କରେଣ୍ଟ ଆଫେୟାର୍ସ ଆସିବ, ସେଠି ରିଜନିଂ ଆସିବ, ସେଠି ଆପଣଙ୍କ ଓଡ଼ିଆ ଆସିବ, ଇଂଲିଶ ଆସିବ। କମ୍ପଲସରି ଯଦି ପାସ୍ ନ କରିପାରିବେ ଓଡ଼ିଆ ଇଂଲିଶରେ, ଦେନ୍ ଆପଣଙ୍କର ହିସାବ ବି କରାଯିବନି, ଆପଣଙ୍କର ଇଭାଲୁଏସନ୍ ବି କରାଯିବନି ମେନ୍ ଯେଉଁ ମେଥଡ୍ ପେପର୍ଟା। ତେଣୁ ଆମେ କରେଣ୍ଟ ଆଫେୟାର୍ସରେ ପ୍ରୋଭାଇଡ଼ କରୁଛୁ କ'ଣ, ଦେଖନ୍ତୁ, ଜାନୁଆରୀ 2022 ଆରମ୍ଭ କରୁଛୁ କରେଣ୍ଟ ଆଫେୟାର୍ସ, କାହିଁକିନା ହୁଏତ ଯଦି ପଛୁଆ କ୍ୱେଶ୍ଚନ୍ ପ୍ରିପେୟାର ହୋଇଥିବ ପଡ଼ିଯାଇପାରେ, ସେଥିପାଇଁ ଜାନୁଆରୀ 2022 ମେ 2023 ପର୍ଯ୍ୟନ୍ତ, ମେ 2023 ପର୍ଯ୍ୟନ୍ତ ଏଥିରେ ଆପଣ କରେଣ୍ଟ ଆଫେୟାର୍ସ ରହୁଛି। ଆଣ୍ଡ ଓଡ଼ିଶା କରେଣ୍ଟ ଆଫେୟାର୍ସ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ କରେଣ୍ଟ ଆଫେୟାର୍ସ ସବୁ ଇନକ୍ଲୁଡ଼ ରହୁଛି। ସବୁ ସ୍ପୋର୍ଟ୍ସ ଇଭେଣ୍ଟ ରହୁଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ ରହୁଛି, ବୁକ୍ସ ଆଣ୍ଡ ଅଥର୍ସ ରହୁଛି, ସାଇନ୍ସ ଟେକ୍ନୋଲୋଜି ରହୁଛି, ଆଣ୍ଡ ଇକୋନୋମି ଆଣ୍ଡ ପଲିଟିକ୍ସ ରହୁଛି। ସବୁ ଆପଣ ଦେଖିପାରିବେ, ଏଇଟା କରେଣ୍ଟ ଆଫେୟାର୍ସର। ଏଇଟା ମୁଁ ଆପଣ ଦେଖୁଛି, ଏଇଟା ରହିଛି ଏଭଳି କରେଣ୍ଟ ଆଫେୟାର୍ସ, ଆପଣଙ୍କୁ କ୍ୱେଶ୍ଚିନ୍ ବି ମିଳୁଛି, କନସେପ୍ଟ ବି ମିଳୁଛି, କନସେପ୍ଟ ବି ମୁଁ ଆପଣ ଦେଖାଇଦେଉଛି, ସବୁ କିଛି ଆଭେଲେବଲ୍ ଅଛି ଏଇଠି ଆପଣ ଦେଖିପାରୁଛନ୍ତି। ଯେଉଁମାନେ ହାଇସ୍କୁଲ ପାଇଁ କରେଣ୍ଟ ଆଫେୟାର୍ସର ଆମଠୁ ନେଇଥିଲେ ସେମାନେ ବି ଜାଣିଛନ୍ତି। ଆଣ୍ଡ କେବଳ କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ରହିବ, କମନ୍ ପେପର୍ ସେକ୍ସନ୍ ଆଣ୍ଡ ମେଥଡ୍ ସେକ୍ସନ୍ ବୋଥ୍ ଆପଣ ପାଇପାରିବେ, ଆଉ ବହୁତ ମିନିମାଲ୍ ପ୍ରାଇସ୍ ଆପଣ ଯାହା ଦେଖୁଛନ୍ତି ଆପଣଙ୍କର। ଆଣ୍ଡ ହ୍ୱାଟ୍ସଆପ୍ କଲେ ଆପଣ ଡିଟେଲ୍ସ ଜଣାପଡ଼ିଯିବ। ଓକେ, ଏଇଟା ରହିଛି ଆପଣ ଡିଟେଲ୍ସ, ଆପଣ ଦେଖିପାରୁଛନ୍ତି। ତ କରେଣ୍ଟ ଆଫେୟାର୍ସର ବହୁତ ସାରା ମାନେ ଶ୍ରିୟା ମ୍ୟାମ୍ ବହୁତ ଅର୍ଗାନାଇଜ୍ ୱେରେ ଏଇଟା ପ୍ରିପେୟାର କରିଛନ୍ତି ଆପଣଙ୍କ ପାଇଁ, ଦେଖୁଛନ୍ତି କରେଣ୍ଟ ଆଫେୟାର୍ସ କନସେପ୍ଟ ସହିତ ଆପଣଙ୍କର ଥିଓରୀ ପାଇପାରୁଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ରିଜନିଂ ଦେଖିବା, ତେବେ ଏଇଟା ରହିଛି ରିଜନିଂ, ସିଏ ଏଇଟା ସୋନାଲି ମ୍ୟାମ୍ଙ୍କ ଦ୍ୱାରା ପ୍ରିପେୟାର କରୁଛନ୍ତି। ସୋନାଲି ମ୍ୟାମ୍ ରିଜନିଂ ଆପଣ ପଢ଼ାଉଛନ୍ତି, ଆଣ୍ଡ ରିଜନିଂର ଏଇଟା ରହିଛି କମ୍ପ୍ଲିଟ୍, ହ୍ୟାଣ୍ଡ ରାଇଟିଂ ବି ଅବଶ୍ୟ ରହିଛି ଆପଣ ଦେଖିପାରୁଛନ୍ତି। ତ ଏଇଟା ନୋଟ୍ସ ରହିଛି କମ୍ପ୍ଲିଟ୍ ରିଜନିଂର, ଆଣ୍ଡ ତା ସହିତ ରିଜନିଂର ସଲ୍ୟୁସନ୍ ବି ଆଭେଲେବଲ୍ ଅଛି ଆପଣ ଦେଖିପାରୁଛନ୍ତି। କୋଶ୍ଚିନ୍ର ସଲ୍ୟୁସନ୍ ଆପଣ ଡାଇରେକ୍ଟ ମାନେ ସ୍କ୍ରିନ୍ରେ ମାନେ ହ୍ୟାଣ୍ଡ ରାଇଟିଂ ମୋଡ଼୍ରେ ଆଭେଲେବଲ୍ ରହୁଛି, ସେଇଟା ଆପଣ ଦେଖିପାରିବେ। ଆଣ୍ଡ ଯଦି ମକ୍ ଟେଷ୍ଟ ଚାହୁଁଛନ୍ତି ନା, ଓଭିଏସ୍ର କମ୍ପ୍ଲିଟ୍ ମକ୍ ଟେଷ୍ଟ ଆମର CAI ମକ୍ ଟେଷ୍ଟ ଆପ୍ରେ ବି ଆଭେଲେବଲ୍ ଅଛି, ଆପଣ ଥରେ ଡାଉନଲୋଡ଼୍ କରନ୍ତୁ, ଷ୍ଟୋର୍ ସେକ୍ସନ୍ରେ ଆପଣ ମକ୍ ଟେଷ୍ଟ ପାଇଯିବେ, ଆପଣ ଦେଖିପାରିବେ। ନେକ୍ସଟ ଦେଖିବା, ଦେନ୍ ଯଦି ଓଡ଼ିଆ ଦେଖିବା, ଓଡ଼ିଆ ବି ସୋନାଲି ମ୍ୟାମ୍ ହିଁ ପଢ଼ାନ୍ତି ଆପଣ ଜାଣିଛନ୍ତି, ତ ତାଙ୍କ କ୍ଲାସ୍ ବି ଦେଖିଥିବେ ଆପଣମାନେ। ତ ଏଇଟା ରହିଛି ଓଡ଼ିଆର କମ୍ପ୍ଲିଟ୍ କମ୍ପଲ୍ସରି ପେପର୍ ପାର୍ଟର ନୋଟ୍, କମ୍ପଲ୍ସରି ପାର୍ଟ ଏଇଟା ଓଡ଼ିଆର, ତ ଏଇଟା ଆପଣ ଦେଖିପାରୁଛନ୍ତି। ତ ଏଇଠି ରହିଛି ଆପଣଙ୍କର ଓଡ଼ିଆର କମ୍ପ୍ଲିଟ୍ ନୋଟ୍ସ ଉଇଥ MCQ ସବୁ ଇନକ୍ଲୁଡ଼୍ ରହିଛି ଏଥିରେ, ଆପଣ ଦେଖିପାରିବେ। ତ ଏଇଟା ଆପଣ ଦେଖୁଛନ୍ତି ଓଡ଼ିଆର ରହିଛି କମ୍ପ୍ଲିଟ୍, ଓକେ। ତ ଏଇଟା ହ୍ୟାଣ୍ଡରାଇଟିଂ ନୋଟ୍ସ ରହିଛି, ତା ସହିତ ଟାଇପ୍ଡ ନୋଟ୍ସ ବି ରହିଛି ଆପଣଙ୍କର, ଓକେ। ତ ଏଇଟା ଆପଣ ଦେଖିପାରୁଛନ୍ତି ମାନେ ରହିଛି ଆପଣଙ୍କର ଯେଉଁଟା ମାନେ, ତ ଏଇଟା ରାଇଟର୍ମାନଙ୍କର ରହିଛି ବୁକ୍ ଆଣ୍ଡ ଅଥର୍ ଯେଉଁ ରହିଛି, ସାରଳା ଦାସ କେଉଁ କେଉଁ ବୁକ୍ ଲେଖିଥିଲେ ଏଇଟା ଆସୁଛି ଆପଣଙ୍କ କ୍ୱେଶ୍ଚିନ୍ରେ, ସେଥିପାଇଁ ଏଇଟା ଇନକ୍ଲୁଡ଼୍ ରହିଛି, ଆପଣ ଏଇଟା ଦେଖିପାରିବେ, ଠିକ୍ ଅଛି। ତ ଦେନ୍ ଇଂଲିଶ ଆମେ ଦେଖିନେବା, ଇଂଲିଶଟା ଆପଣ ଜାଣିଛନ୍ତି ତୋକେଶ୍ୱର ସାର୍ କ୍ଲାସ୍ ନିଅନ୍ତି ଆପଣଙ୍କର, ଏଇଟା ରହିଛି କମ୍ପ୍ଲିଟ୍ ଇଂଲିଶର ନୋଟ୍ସ। ତ ଇଂଲିଶର ନୋଟ୍ସ ସହିତ MCQ ଆମେ ପ୍ରୋଭାଇଡ଼ କରୁଛୁ ଏଥିରେ ଆପଣ କମନ୍ ପେପର୍ ସେକ୍ସନ୍ରେ, ଆପଣ ଦେଖିପାରିବେ କମ୍ପ୍ଲିଟଲି ସେଲ୍ଫ ପ୍ୟାଡ଼, ଓକେ। ତ ଏଇଟା ଆପଣ ଦେଖିପାରୁଛନ୍ତି, ତ ଆପଣଙ୍କୁ ବହୁତ ବେନିଫିଟେଡ୍ ରହିବ। ତ ଏଇଟା ହ୍ୟାଣ୍ଡ ରାଇଟିଂ ନୋଟ୍ସ ବି ରହିଛି ସେଥିରେ ଇନକ୍ଲୁଡ଼୍ ରହିଛି, ଦେଖିପାରୁଛନ୍ତି, ଓକେ। ନେକ୍ସଟ ଦେଖିନେବା MCQ କ୍ୱେଶ୍ଚିନ୍ ଅଫ୍ କମନ୍ ପେପର୍, ଦେନ୍ କମନ୍ ପେପର୍ ସାରିକି ଆମେ ବର୍ତ୍ତମାନ ଆସିଗଲେ TGT ଇଂଲିଶ। TGT ଇଂଲିଶର ଆପଣ ଦେଖୁଛନ୍ତି ଆପ୍ରୋଚେସ୍ ଅଫ୍ ଟିଚିଂ ଇଂଲିଶ, ଏଇଟା ରହିଛି ଆପଣଙ୍କର ମାନେ MCQ କ୍ୱେଶ୍ଚିନ୍, ତା'ର ନୋଟ୍ସ ବି ଆପଣଙ୍କର ଅଛି, ମୁଁ ଦେଖାଇଦେବି ଆପଣଙ୍କର, ଓକେ। ଏଇଟା ରହିଛି ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ଯେଉଁଟା ଆପଣଙ୍କର TGT ଇଂଲିଶରେ 100 mark ପାର୍ଟରେ ଇନକ୍ଲୁଡ଼୍ ହେବ, ସ୍ପେଶାଲ ଯେଉଁ ମେଥଡ୍ ପାର୍ଟଟା ଅଛି, ତ ତା'ର MCQ ବି ଏଇଟା ରହିଛି, ଆଣ୍ଡ ତା'ର କନସେପ୍ଟ ଆମେ ଦେଖିବୁ। ଏଇଟା ରହିଛି ଏମ୍ସ ଅଫ୍ ଇଂଲିଶ ଟିଚିଂ, ଏଇଟା ରହିଛି ଆପଣଙ୍କର ପେଡ଼ାଗୋଜି ସେକ୍ସନ୍, ଯେଉଁଟାକି ଆପଣଙ୍କର ମେଥଡ୍ ପାର୍ଟରେ ଏଇଟା ଆପଣଙ୍କର ଆସିବ। ତ ଏଇଠି ହ୍ୟାଣ୍ଡରାଇଟିଂ ନୋଟ୍ସ ବି ରହିଛି, ଆଣ୍ଡ ଆପଣଙ୍କର ସଫ୍ଟ ପ୍ୟାଡ଼ ନୋଟ୍ସ ରହିଛି PPDF ମୋଡ଼୍ରେ, ତ ଏଇଟା ବି ଆପଣ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଲିଟରେଚର୍ ପାର୍ଟ ଦେଖିନେବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଂଲିଶ TGT ଇଂଲିଶ ପଏଣ୍ଟ ଅଫ୍ ଭ୍ୟୁରୁ। ତେବେ ଏଇଟା ରହିଛି ଇଂଲିଶ ଆପଣଙ୍କର ମାନେ ଇଣ୍ଡିଆନ୍ ରାଇଟିଂ ଇଂଲିଶ, ସେଇଟା ରହିଛି ଲିଟରେଚର୍ ପାର୍ଟର ଆପଣଙ୍କର କମ୍ପ୍ଲିଟ୍ ନୋଟ୍ସ, ଯେଉଁଟାକି ପ୍ରିପେୟାର୍ଡ ବାଏ କାର୍ତ୍ତିକ ସାର୍,
କାର୍ତ୍ତିକ ସାର୍ ଆପଣ ଇଂଲିଶ ପଢ଼ାନ୍ତି, ଲିଟରେଚର୍ ପାର୍ଟ ଆପଣ ଜାଣିଛନ୍ତି କମ୍ପ୍ଲିଟଲି, ଆର୍ ନୋଟ୍ସ ଆଣ୍ଡ ଆପଣଙ୍କର ଏମ୍ ସି କ୍ୟୁଜ୍ ପ୍ରତି ଚାପ୍ଟର ୱାଇଜ୍ ଇନକ୍ଲୁଡ଼୍ ଅଛି ବି ଆପଣ ଚେକ୍ କରିପାରିବେ। କ୍ଲାସ୍ରେ ବି ସେ ଆପଣଙ୍କୁ ସାର୍ ତା'ର ମାନେ ନୋଟ୍ ସହିତ ଯାହା ରହିଛି ଏମ୍ ସି କ୍ୟୁ ସବୁ ଡିସ୍କସନ୍ କରିସାରିଛନ୍ତି। ଏବେ ରିଭିଜନ୍ ଚାଲିଛି ଆମର କ୍ଲାସ୍ରେ ବି, ଆପଣ ଯେଉଁମାନେ କ୍ଲାସ୍ରେ ଅଛନ୍ତି ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି। ଯେଉଁମାନେ କ୍ଲାସ୍ ଆମର ଜଏନ୍ କରୁଛନ୍ତି, ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଁ ଆପଣ ଦେଉଛି ଯେ କ୍ଲାସ୍ ଯେଉଁମାନେ ଆମର ଜଏନ୍ କରିଛନ୍ତି ବା କରିବେ ଆଗକୁ, ସେମାନଙ୍କ ପାଇଁ ଇ ବୁକ୍ ଫ୍ରି ଅଫ୍ କଷ୍ଟ ରହିବ। କୌଣସି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବନି, ଆପଣଙ୍କୁ ଆପଣଙ୍କର ଆନାଉନ୍ସମେଣ୍ଟ ସେକ୍ସନ୍ରେ ଆପଣଙ୍କୁ ଦେଇ ଦିଆଯିବ, ଆପଣ ଚେକ୍ କରିନେବେ। ଓକେ, ନେକ୍ସଟ ଦେଖିବା। ତାପରେ ଟି ଜି ଟି ଓଡ଼ିଆର ଯେଉଁ ମେଥଡ଼ ପାର୍ଟଟା ସେଇଟା ସୋନାଲି ମ୍ୟାମ୍ ପଢ଼ାଉଛନ୍ତି, ତା'ର ଏଇଟା ନୋଟ୍ସ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆପଣ ଦେଖିପାରୁଛନ୍ତି। ତ କମ୍ପ୍ଲିଟ୍ ଆପଣଙ୍କର କ୍ଲାସ୍ ଆପଣଙ୍କର ନେଇସାରିଛନ୍ତି, ଆପଣ ଦେଖିପାରିବେ। ଆଣ୍ଡ ତା'ର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବି ଏଇଟା ଇନକ୍ଲୁଡ଼୍ ଅଛି, ଆପଣ ଦେଖିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମାନେ ଦରବାର, ତ ସବୁକିଛି ସବୁକିଛି ନୋଟ୍ସ ଏଠି ଆଭେଲେବୁଲ୍ ଅଛି। ଆପଣ ଏଠି ତା'ର ଏମ୍ ସି କ୍ୟୁ ବି ଆଭେଲେବୁଲ୍ ଅଛି, ତ ଏଇଟା ବି ଆପଣ ଚେକ୍ କରିପାରିବେ। ମାନେ ଯେଉଁଟାକି ଆମର ପେଡ଼ଭ୍ୟାସ୍ ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ଦିଆହେଇଛି, ଆଣ୍ଡ ଆପଣମାନେ ମିନିମମ୍ ପ୍ରାଇସ୍ ଯାହା ରଖାହେଇ ଯେଉଁମାନେ ପେଡ଼ଭ୍ୟାସ୍ ନେଇନାହାନ୍ତି ସେମାନଙ୍କୁ ମିନିମମ୍ ପ୍ରାଇସ୍ ଦେଇକି ଏଇଟା ଆପଣ ନେଇପାରିବେ, ଆମକୁ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଠିକ୍ ଅଛି, ଡିଟେଲ୍ ସେଠି ଅଛି, ଆପଣ ଚେକ୍ କରିନେବେ। ଆପଣଙ୍କର ପାଖାପାଖି 1000 ପେଜେସ୍ ରହିଛି, 1021 ପେଜେସ୍ ରହିଛି ଆପଣଙ୍କ ନୋଟ୍ସ, ତ ଏଇଟା ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିନେବା। ଦେନ୍ TGT SST ବି ପୋଷ୍ଟ ଅଧିକ ଅଛି, ଏଇଟା ବି ଆପଣ ଜାଣିଛନ୍ତି ସିଆ ମ୍ୟାମ୍ ଆପଣଙ୍କର ପଢ଼ାଉଛନ୍ତି ବ୍ୟାଚ୍ରେ, ତ ଏଇଟା ବି ଆପଣ ଚେକ୍ କରିପାରିବେ। ଡିଟେଲ୍ସ ନୋଟ୍ସ ଆଭେଲେବୁଲ୍ ଅଛି ଆପଣଙ୍କର। ଠିକ୍ ଅଛି, ଏଇଟା ବି ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର 727 ପେଜେସ୍ ଅଛି ନୋଟ୍ସ, ଏଇଟା ଆପଣ ଚେକ୍ କରିପାରିବେ। ଏଇଟା ଆପଣଙ୍କର ପିପୁଲ୍ ଆଜ୍ ରିସୋର୍ସ, ଏଇଟା ଆପଣ କ୍ୟୁଆର୍ କୋଡ଼୍ ବି ଆମେ ଦେଇଛୁ, ତେଣୁ ଯେଉଁମାନେ ମାନେ ଚୋରି କରିବା ଚେଷ୍ଟା କର ଡିଟେକ୍ଟ ଆମେ କରିନେବୁ। ଠିକ୍ ଅଛି, ତ ଏଇଟା ବି ଆପଣ ଦେଖିପାରିବେ। ଡିଟେଲ୍ସ ଆଡ଼ି ଆଭେଲେବୁଲ୍ ଅଛି ଆପଣଙ୍କ କମ୍ପ୍ଲିଟ୍ ନୋଟ୍ସ, ଏଇଟା ଆପଣ ଚେକ୍ କରିନେବେ। ଓକେ, ତ ନେକ୍ସଟ ଦେଖିନେବା। ଦେନ୍ TGT ମ୍ୟାଥ, ମ୍ୟାଥ୍ ଆପଣ ଜାଣିଛନ୍ତି କ୍ରିତିତ୍ୱ ସାର୍ ହିଁ ଆପଣଙ୍କର ମ୍ୟାଥ୍ TGT ମ୍ୟାଥ୍ର ପୁରା କନସେପ୍ଟ କ୍ଲାସ୍ ପଢ଼ାଇଛନ୍ତି, ନୋଟ୍ସ ବି ତାଙ୍କ ଦ୍ୱାରା ହିଁ ପ୍ରିପେୟାର କରାହେଇଛି, ତ ଏଇଟା ଆପଣ ଚେକ୍ କରିପାରିବେ ନୋଟ୍ସ। ଏଇଟା ଯେଉଁଟା ବହୁତ ସାରା ପେଜେସ୍ ରହିଛି, ଏଇଟା ଆପଣଙ୍କର ଯେତେବେଳେ ଓପନ୍ ହେବ ଟାଇମ୍ ଲାଗିବ, ତ ଟିକିଏ ମାନେ ପେସେନ୍ସଲି ୱେଟ୍ କରିବେ ଆଣ୍ଡ ଏଇଟା ଓପନ୍ ହେଇଯିବ। ଏଠି ଆପଣ ଦେଖୁଛନ୍ତି କମ୍ପ୍ଲିଟ୍ ହ୍ୟାଣ୍ଡ ରାଇଟିଂ ନୋଟ୍ସ ରହିଛି, ତା ସହିତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ରହିଛି, ପୁରା ଚାପ୍ଟର ୱାଇଜ୍ ନୋଟ୍ସ ଆପଣ ପାଇପାରିବେ, ପୁରା ଚାପ୍ଟର ୱାଇଜ୍ ନୋଟ୍ସ ଆପଣ ପାଇପାରିବେ। ମାନେ 1200 ଆପଣଙ୍କର 31 ପେଜେସ୍ର ରହିଛି ନୋଟ୍ସ ଆପଣଙ୍କ, ତା ସହିତ ବର୍ତ୍ତମାନ ମୁଁ ଆପଣ ଦେଖେଇଦେବି TGT ସାଇନ୍ସର, ତାପରେ ଆପଣଙ୍କୁ TGT ମ୍ୟାଥ୍ ସାଇନ୍ସର ପେଡ଼ାଗୋଜି ପାର୍ଟ ରହିଛି, ସେଇଟା ଆପଣ ଜାଣିଛନ୍ତି ତୁଷାର ସାର୍ ପଢ଼ାଇଛନ୍ତି, ସେଇଟା ଆପଣ ଦେଖେଇନି। ତେବେ TGT ସାଇନ୍ସ ଆପଣ ଜାଣିଛନ୍ତି ବିଦ୍ୟୁତ ସାର୍ ପଢ଼ାଇଛନ୍ତି, ଏଇଟା ଆପଣଙ୍କର ନୋଟ୍ସ ରହିଛି ତା'ର କମ୍ପ୍ଲିଟ୍। ଓକେ, ଏଇଟା ବି ଆପଣ ଚେକ୍ କରିନେବେ ଆପଣଙ୍କର TGT ସାଇନ୍ସର, ଯେଉଁମାନେ ଆପଣଙ୍କର 100 ମାର୍କ ପାର୍ଟ ଆପଣଙ୍କର ଚାହୁଁଛନ୍ତି ସେମାନଙ୍କ ପାଇଁ। ତ କୌଣସି PGT ପାଇଁ ଆମେ ପ୍ରୋଭାଇଡ଼ କରୁନୁ, PGT ପାଇଁ ଆପଣ ଇନକ୍ୱାରି କରିବେନି ଆମ ସହିତ, ଏଇଟା TGT ରହିଛି ଆପଣ ଚେକ୍ କରିନେବେ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ଦେନ୍ TGT ସାଇନ୍ସର କେମିଷ୍ଟ୍ରି ପାର୍ଟ, ଏଇଟା କେତେ ସାର୍ ଆପଣ ପଢ଼ାଇଛନ୍ତି, ଏଇଟା ବି ଆପଣ ଚେକ୍ କରିପାରିବେ, କମ୍ପ୍ଲିଟ୍ ଏଇଠି ଆଭେଲେବୁଲ୍ ଅଛି ଆପଣଙ୍କର। ଓକେ, ତ ଏଇଟା ଆପଣଙ୍କର 388 ପେଜେସ୍ର ରହିଛି, ଏଇଟା ଆପଣ ଚେକ୍ କରିପାରିବେ। ନେକ୍ସଟ ପେଡ଼ାଗୋଜି ଦେଖିନ, ତ ଏଇଟା ଆପଣ ଦେଖୁଛନ୍ତି ଲର୍ଣ୍ଣିଂ ଡିସ୍କୋଭରି, ଏଇଟା ତୁଷାର ସାର୍ ଆପଣଙ୍କର ପେଡ଼ାଗୋଜି ପାର୍ଟ ଯେଉଁ ସାଇନ୍ସ ଆଣ୍ଡ ଆର୍ଟ୍ସ ଏଇଟା ପଢ଼ାଇଛନ୍ତି, ତ ଏଇଟା କମ୍ପ୍ଲିଟ୍ ଆଭେଲେବୁଲ୍ ଅଛି, ଏଇଟା ସେଲ୍ଫ ପ୍ରିପେୟାର୍ଡ଼, ଆମେ ନିଜେ ପ୍ରିପେୟାର୍ କରିଛୁ ସାର୍ଙ୍କ ଦ୍ୱାରା, ତ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ଏମ୍ ସି କ୍ୟୁ ରିଭିଜନ୍ ବି ଏଠି ଆଭେଲେବୁଲ୍ ଅଛି ଆପଣଙ୍କର, କମ୍ପ୍ଲିଟ୍ ଆପଣ ପାଇପାରିବେ ଷ୍ଟଡି ମେଟେରିଆଲ୍ ଇନ୍ ଭେରି ଅର୍ଗାନାଇଜ୍ଡ ଆଣ୍ଡ ପ୍ରଫେସନାଲ୍ ମୁଡ଼୍। ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବି ଆପଣ ଯେଉଁମାନେ ବି ଆପଣଙ୍କର ଦେଖୁଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ହ୍ୱାଟ୍ସଅପ୍ କରନ୍ତୁ, ଆଣ୍ଡ ଯଦି ଆପଣ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି ବି ହ୍ୱାଟ୍ସଅପ୍ କରନ୍ତୁ। ତେବେ ଆଜି ଭିଡ଼ିଓ କମେଣ୍ଟ ଶେଷ କରୁଛୁ, ପୁଣି ଆପଣ ଦେଖା ହେଉ ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।